ଏମିତି ଦେଖିବାକୁ ଗଲେ ପୁଅ ଛୁଆ ଜୀବନ ତ ଭାଇ ଯିଏ ବାହାଘର ବେଶୀ ପଇସା ପତ୍ର ଅଛି ସେ ତାର ପଇସା ପତ୍ର ଦେଇକି ଗୋଟେ ଛୋଟ ମୋଟ ସରକାରୀ ଚାକିରି କରିଦେଉଛି। ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ ନା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ ଆମେ ଥୋଡ଼ି ନା ଆମ କତିରେ ଏତେ ଟଙ୍କା ଆସିବ। ଭାଇ ଟଙ୍କା 10,000 ଟଙ୍କା ପାଇଁ ଆମେ ଏଠିକି ଆସିଛୁ। ସେଇ 10,000 ଯଦି 50,000 60,000 ଟଙ୍କା ଦେଇକି ଜଏନିଂ କରିବୁ ମାନେ ଗୋଟେ ସରକାରୀ ଚାକିରି ଯଦି ମାଗିବ ସେଇଟା ଆମେ ଆଣିବୁ କେଉଁଠୁ? ସେଇଥିପାଇଁ ସେଇ 10,000 ଟଙ୍କା ପାଇଁ ଆମେ ଏଠିକି ଆସିଛୁ ଯାଇକି ସେଇ 10,000 ଟଙ୍କା କରିବା ମାସେ ବର୍ଷେ 2 ବର୍ଷ 3 ବର୍ଷ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଶୁଭମ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍ରେ। ସୋ ଗାଇସ୍ ଫାଇନାଲି ଗଲା କାଲି ବ୍ଲଗ୍ରେ ଆମେ ଯାଇଥିଲୁ ଏଠିକିନା ଆମର ଏଠି ଗୋଟେ ହାଟ ହୋଇଥିଲା, ସେ ହାଟ ବୁଲିବା ପାଇଁ ଯାଇଥିଲୁ। ତୁମେମାନେ ନିଜେ ଦେଖିଛ। ଆଜି ମୁଁ କହୁଛି ଏଠିକି ମାନେ ଆସିକି ସବୁଠୁ ବଡ଼ ଭୁଲ ମାନେ ଏଠି ପୁନେକୁ ଆସିକି କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଲା, ସବୁ ପ୍ରୋବ୍ଲେମ୍ ମୁଁ କହୁଛି ଶୁଣ। ଫାଷ୍ଟ ଏଠିକି ଆସିଲା ପରେ ଆମର ପାଣି ପ୍ରୋବ୍ଲେମ୍, ମାନେ ଯେମିତିକି ଓଡ଼ିଶାରେ ଯେମିତି ପାଣି ଫାଙ୍କା ମିଳେ ଏଠି ସେମିତି ପାଣିର ସୁବିଧା ନାହିଁ। ରୁମ୍ରେ ତ ପାଣି ଆସୁନାହିଁ। ସକାଳୁ 6ଟାରୁ ଘଣ୍ଟେ ଲେଖା ଆସୁଛୁ, ସନ୍ଧ୍ୟାବେଳେ 6ଟାରୁ ଛଡ଼ା ହେଉଛି ଘଣ୍ଟେ ଲେଖା। ଏବେ ଆଉ ଘଣ୍ଟେ ପରେ ଆସିବ, 5ଟା ହେଲାଣି। ମୁଁ ଭିଡ଼ିଓ ଶୋଇଥିଲି, ମୁଁ ଶୋଇ ଉଠିକି ଆସିକି ଭିଡ଼ିଓ ବନାଉଛୁ। ଆମର ଏଠି ଯେଉଁ ଓଡ଼ିଶାର ଯେ କଲଚର୍ ରହିଛି ଆମର, ମାନେ ଓଡ଼ିଶା ଭିତରେ ରହିକି ଆମର ସବୁ ଟୋଟାଲ୍ ଅଭ୍ୟାସ ହେଇଯାଇଛି, ସେଥିପାଇଁ ଏଠିକାର ଖାଇବା ଆମକୁ ରୁଚୁନାହିଁ। ମାନେ ଅଦ୍ଭୁତ ସବୁଦିନ ଅଦ୍ଭୁତ, ଯାହା ଆମେ ରୁମ୍ରେ ରୋଷେଇ କରିକି ଖାଇବା। ପିଲାବେଳେ ଆମେ ତ ରୋଷେଇ ଠିକ୍ସେ ଶିଖିନେ, କାହିଁକିନା ଘରେ ଆଗରୁ କେବେ ବାହାରକୁ ଯାଇନେ, ଆମେ ଘରୁ ଛାଡ଼ିକି ଆମେ ଯାଇନେ ବାହାରକୁ, କୁଆଡ଼େ ବି ଯାଇନେ ନା, ସେଥିପାଇଁ ରୋଷେଇ ଆମେ ଠିକ୍ସେ ଜାଣିନେ। ଘର ପାଖରେ ବି ସେମିତି କେବେ ରୋଷେଇ କରିନେ, ତ ଆମେ ରୋଷେଇ ଠିକ୍ସେ ଶିଖିନେ। ଯାହା ଆମେ ତିଆରି କରିକି ଖାଇଦେଉଛେ। କେଉଁଦିନ ଭାତ ଆଳୁ ଚଟୁଣି ଦେଇ ଖାଇଦେବାକୁ ପଡ଼ୁଛି, କେଉଁଦିନ ଭାତ ଆଉ ତରକାରୀ ଯାହା ଯେ ଟିକେ ବି ରାନ୍ଧୁଛେ ଅଲଣା ମଲଣା ପୋଡ଼ାପୋଡ଼ି ଯାହା ହେଇଯାଉଛି ସେ ଛାଡ଼ ଦୁସରା କଥା। ଆଉ କମ୍ପାନୀ କ୍ୟାଣ୍ଟିନ୍ରେ ତ କନଫର୍ମ ବକ୍ତେ ମିଳିବ ଆମକୁ ଖାଇବା ପାଇଁ। କମ୍ପାନୀ କ୍ୟାଣ୍ଟିନ୍ରେ ତ ବକ୍ତେ ଯେଉଁ ମିଳୁଛି ସେ ଖାଇବା ଆମକୁ ରୁଚୁ ନାହିଁ। ଆମର ଅଧେ ଛୁଆ କ'ଣ କରୁଛନ୍ତି ନା କିଣିକି ନେଇଯାଉଛନ୍ତି, ବିସ୍କୁଟ୍ ଖାଉଛନ୍ତି। ସେଦିନ ଯାଇଥିଲେ HR ମ୍ୟାମ୍ ଆମକୁ ପଚାରିଲେ ଡାକିକି, କହିଲେ କମ୍ପାନୀର କ'ଣ ତୁମେ ଖାଇବା ଦିଆହେଉ, ତୁମେ ଖାଉନ କ'ଣ ପାଇଁ, କିଣିକି ଆଣିକି ଖାଉଛ କ'ଣ ପାଇଁ? ତ ମ୍ୟାମ୍କୁ ଆମେ କହିଲେ, ମ୍ୟାମ୍ ସେ କ'ଣ ନା ଆମର ଯେ ରହୁଛି ଓଡ଼ିଶାର ଖାଇବା, ସେମିତି ସେପଟେ ଓଡ଼ିଶାର ଖାଇବା ଯେ ଯାହା ରହୁଛି, ଯାହା ବି ରହୁଛି ଆମେ ତମେ ଜାଣିଛ, ଆଉ ଏପଟେ ସେ ଖାଇବା ମିଳୁନାହିଁ। ସେଇଥିପାଇଁ ରୁଚୁନି ଆମକୁ ଖାଇବା। ତାଙ୍କର କ'ଣ ଦୁନିଆ ମାନେ ଭେରାଇଟି ପ୍ରକାର ଖାଇବା, ସବୁ ନୂଆ ଖାଇବା, ସେଥିପାଇଁ ଆମେ ଠିକ୍ସେ ରୁଚୁନାହିଁ। ଆଜିକି ଆସିକି ମୋର ଏଠି କମ୍ପାନୀରେ ଆସିକି ଜଏନ୍ ହେବାର ହେଇଗଲାଣି 40 ଦିନ, 1 ମାସ 10 ଦିନ, 40 ଦିନ ହେଇଗଲାଣି। 40 ଦିନର ପ୍ରୋବ୍ଲେମ୍ ସବୁ ଫେସ୍ ହେଇଛି ମୋ ସବୁ, ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି ମୁଁ। ରୁମ୍ରେ ରହୁଛେ, 6 ମାଲା ବିଲ୍ଡିଂରେ ରହୁଛେ ଆମେ। ପୁରା 6 ଫ୍ଲୋର୍କୁ ମାନେ 6 ଫ୍ଲୋର୍କୁ ଆସିବାକୁ ହେଲେ ପାଉଚରେ ଆସିବାକୁ ଅଛି। ଲିଫ୍ଟ ଅଛି, ଏଇଟା ଭାଇ ଦେଖ ଲିଫ୍ଟ ଅଛି, ଖରାପ ହେଇକି ପଡ଼ିଛି, ସେମାନେ ଖରାପ ହେଇଯାଇଛି, କାମ ଫାମ ଦେଉନାହିଁ। ସେଇଥିପାଇଁ ଆମେ ପାଉଚରେ ଆସିଛେ। ଏମିତି ପାଉଚ ଏସବୁ ଦେଖ 6 ତାଲା। ଇଏ ଯେଉଁ ଦେଖ ମାନେ ଯେଇଠି ଦେଖ ଖାଲି ଟାଉନ୍ ମାନେ ଟାଉନ୍ ଉପରେ ଆମେ ରହୁଛେ ନା, ସେଥିପାଇଁ ମାନେ ସବୁ ବିଲ୍ଡିଂ ହିଁ ବିଲ୍ଡିଂ। ମାନେ ଯେତେବେଳେ ମୁଁ ଘର ଛାଡ଼ିକି ଆସିଲି ହେଲା, ଯେତିକି ଦୁଃଖ ମୁଁ କରିଥିଲି, ମାନେ ଘର ଓଡ଼ିଶା ଛାଡ଼ିକି ଫାଷ୍ଟ ଟାଇମ୍ ପାଇଁ ବାପା ମାଆଙ୍କୁ ଛାଡ଼ିକି ମୁଁ ବାହାରକୁ ଯାଉଛୁ ଇନକମ୍ କରିବା ପାଇଁ। ଆଉ ସେମିତି ଦେଖିବାକୁ ଗଲେ ପୁଅ ଛୁଆ ଜୀବନ ତ ଭାଇ ଯିଏ ବାହାଘର ବେଶୀ ପଇସା ପତ୍ର ଅଛି ସେ ତାର ପଇସା ପତ୍ର ଦେଇକି ଗୋଟେ ଛୋଟ ମୋଟ ସରକାରୀ ଚାକିରି କରିଦେଉଛି। ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ ନା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ ଆମେ ଥୋଡ଼ି ନା ଆମ କତିରେ ଏତେ ଟଙ୍କା ଆସିବ। ଭାଇ ଟଙ୍କା 10,000 ଟଙ୍କା ପାଇଁ ଆମେ ଏଠିକି ଆସିଛୁ। ସେଇ 10,000 ଯଦି 50,000 60,000 ଟଙ୍କା ଦେଇକି ଜଏନିଂ କରିବୁ ମାନେ ଗୋଟେ ସରକାରୀ ଚାକିରି ଯଦି ମାଗିବ ସେଇଟା ଆମେ ଆଣିବୁ କେଉଁଠୁ? ସେଇଥିପାଇଁ ସେଇ 10,000 ଟଙ୍କା ପାଇଁ ଆମେ ଏଠିକି ଆସିଛୁ ଯାଇକି ସେଇ 10,000 ଟଙ୍କା କରିବା ମାସେ ବର୍ଷେ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମେ କିଛି ନିଜ ଗୋଡ଼ରେ ନ କରିଛୁ, ବିଜନେସ୍ ଗୋଟେ ନିଜେ ମାନେ ନ କରିଛୁ, ସେତେ ପର୍ଯ୍ୟନ୍ତ ଆମେ ବାହାରେ ରହିବୁ। ଏମିତି କଥା। ଯେତେବେଳେ ଘର ଛାଡ଼ିକି ଆସିଲି, ଘରୁ ବାହାରିକି ଆଇଲି, ଯେତିକି ଦୁଃଖ କରିନଥିଲି ତାର ଡବଲ୍ 2 ଗୁଣ ମୁଁ ସେତିକି ମାନେ ଖୁସି ହେଇଥିଲି। କାହିଁକିନା ମୁଁ ଶୁଣିଥିଲି ଯେ କି ପୁନେ ହେଉଛି ଗୋଟେ ସ୍ମାର୍ଟ ସିଟି, ମାନେ କ'ଣ କୁହନ୍ତି ଯେ ମାନେ ସବୁ ଯଦି ଧନୀମାନଙ୍କର ଏଠି ଚହଳ ରହିଛି। ଆଉ କିନ୍ତୁ ମୁଁ ଜାଣିନଥିଲି ଯେ ଆସିକି ଏତେ ଗୁଡ଼ା ପ୍ରୋବ୍ଲେମ୍କୁ ଫେସ୍ କରିବା ପାଇଁ ପଡ଼ିବ। ସେମାନେ ଯେହେତୁ ମହାରାଷ୍ଟ୍ର ଲୋକ, ସେମାନଙ୍କୁ ଏବେ ମାନେ
ସେମାନେ ଏଇଠୁ ପାଳି ବସି ବଡ଼ ହୋଇଛନ୍ତି, ଛୋଟରୁ ବଡ଼ ହୋଇଛନ୍ତି, ଥୋଡ଼ି ନା ସେମାନଙ୍କୁ ଆଉ କଷ୍ଟ ଲାଗିବ। ତ ସେମାନେ ଯେମିତି ନାହିଁ ତାଙ୍କ ଇଏ କରୁଛନ୍ତି। ପାଣି ତ ଏଠି କିଣିକି ପିଇବାକୁ ପଡ଼ୁଛି। ଆଉ ରୁମ୍କୁ ଯେ ପାଣି ଆସୁଛୁ ସେ ପାଣି ପିଇବା ପାଣି ନୁହେଁ। ଏଠି ଯାହା କିଣିକି ପାଣି ପିଇବୁ, ଆଉ ରୁମ୍କୁ ଯେ ପାଣି ଆସୁଛୁ ସେ ପିଇବା ପାଣି ନୁହେଁ। ଧୁଆଧୁଇ ଗାଧୁଆ ଗାଧୁଇ ଏମିତି ସବୁ ମୋର ରହିଛି। ଆଉ ସେଟା ବି ଘଣ୍ଟେ ଲେଖା ଆସୁଛୁ, ସକାଳୁ ଘଣ୍ଟେ। ଯେତେବେଳେ ମୁଁ ଆସିକି ଏଠି ରୁମ୍ରେ ପହଞ୍ଚିଲି 2-3 ଦିନ ନୁହେଁ 10 ଦିନ କେନ୍ଦ୍ରରୁ ସେମିତି ହେଇଥିଲା ପ୍ରୋବ୍ଲେମ୍। ପୁଣି ତାକୁ କ'ଣ ସଜାଡ଼ି ହେଇଥିଲେ ନା ମାନେ 5-10 ଦିନ ପୁଣି କେନ୍ଦ୍ର ଆସିଲା ଇଏ ଲଗାତାର ପାଣି ଆସିଲା, କଣ୍ଟିନ୍ୟୁ ପାଣି ଆସିଲା, ଯେତେବେଳେ ପାଣି ଇଏ କରିବା ଆସିଲା। କିନ୍ତୁ ଏବେ ପୁଣି ଆସିବ ନାହିଁ। ଆମେ ଯେଉଁ ରୁମ୍ ବାଲା ପାଖକୁ ଯାଇଥିଲୁ, ରୁମ୍ ମାନେ ଯିଏ ବୁଝାବୁଝି କରୁଛି, ଏଟା ତ କମ୍ପାନୀ ଦେଉଛି ନା ରୁମ୍, ଯିଏ ବୁଝାବୁଝି କରୁଛି ତା ପାଖକୁ ଯାଇଥିଲୁ। କାହିଁକି ଏମିତି ପ୍ରୋବ୍ଲେମ୍ ହେଉଛି ନା ଏମିତି ପ୍ରୋବ୍ଲେମ୍ ହେଉଛି, କ'ଣ କରିବା, ସେ ସଜାଇବା ପାଇଁ ହେଲେ 41 ଦିନ ଟାଇମ୍ ଲାଗିବ, ମାନେ ଆହୁରି 40 ଦିନ ଥର ଟାଇମ୍ ଲାଗିବ। ତ କ'ଣ କରିବା, ସେଇ ପ୍ରୋବ୍ଲେମ୍ ଏମିତି ହେଉଛି, ଆଉ କିଛି କହିବ। ଆମେ ତ ଏଇ 40 ଦିନ ହେଲା ଆସିକି ରହିବା। ତ ବହୁତ ଛୁଆ ଥିଲେ ଆମର ସିପେଟ୍ ତରଫରୁ ଆସିଥିଲେ। ଆମେ ଆହୁରି ଆସିଥିଲେ ଆମ ପୂର୍ବରୁ, ଟୋଟାଲ୍ ମିଶିକି ଆମେ 20-22 ଜଣ ରହିଥିଲୁ। ସବୁ ପଳେଇଲାଣି, ଆମେ 10 ଜଣ ଭଳିଆ କେନ୍ଦ୍ର ଅଛୁ ଏଠି। ଆଉ କମ୍ପାନୀରେ ବି ସେମିତି ବହୁତ କିଛି ପ୍ରୋବ୍ଲେମ୍ ରହୁଛି। କାମ ସୁନା କିଛି ହାର୍ଡ଼ ନାହିଁ, କିନ୍ତୁ ବହୁତ କିଛି ପ୍ରୋବ୍ଲେମ୍ ରହୁଛି। ସେଇଥିପାଇଁ ଆମେ ଭାବିଛୁ କି ଯେ କଲେଜରେ ତ 3-4 ମାସର ସାଲାରୀ ସ୍ଲିପ୍ ନ ଦେଖିଲେ ବୋଧେ ସାର୍ଟିଫିକେଟ୍ ଦେବେନି। ସେଥିପାଇଁ ଆମେ ଭାବିଛୁ କି 3-4 ମାସ ରହିବା ଏଠି, 3-4 ମାସ, ତାପରେ ଘରକୁ ଯାଇକି ସେଇ ଯେତିକି ପଇସା ଇନକମ୍ କରିଥିବା ସେତିକି ପଇସା ଇନଭେଷ୍ଟ କରିକି ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା। ତ ସେଥିପାଇଁ ଆମେ ରହିଛୁ, ନହେଲେ ନାହିଁ। ଫିଲହାଲ ରୁମ୍ରେ ବି ତ ପାଣି ଆସୁନାହିଁ, କ'ଣ କରିବା, ଏମିତି କିଛି ପ୍ରୋବ୍ଲେମ୍ ହେଉଛି। ଆଉ ବାକି ରହିଲା ବୁଲାବୁଲି, ସେମିତି କିଛି ଆଡ଼େ ଜାଗା ନାହିଁ। ବୁଲାବୁଲି କଲେ ମାଇଣ୍ଡ ଫ୍ରେଶ୍ ରହିବ, ଯେ ହଁ ଟିକେ ରହିବା ପାଇଁ ଇଚ୍ଛୁକ ରହିବ। କିନ୍ତୁ ଆଉ ଗୋଟେ କଥା, ଓଡ଼ିଶାର ଖାଇବା ପିଇବାକୁ ନେଇକି ଏପଟେ କମ୍ପ୍ରମାଇଜ୍ କରିହେବ ନାହିଁ। କାହିଁକିନା ଏପଟେ ନୁଡଲ୍ସ ମାନେ ଚାଉମିନ୍, ବିରିୟାନୀ ଫିରିୟାନୀ ସବୁଆଡ଼େ ମିଳୁଛୁ, କିନ୍ତୁ ଆମ ଓଡ଼ିଶାରେ ଯେମିତି ଟେଷ୍ଟ ମିଳୁଛି ଏପଟେ ସେଠି ସେମିତି ଟେଷ୍ଟ ମିଳୁନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଆମ ଓଡ଼ିଶାରେ ଭାତ ଖାଉ ଆମେ, ଏପଟେ ତାଙ୍କର ଭାତ ଖାଉନାହିଁ। ମାନେ ଖାଆନ୍ତିନି ଭାତ ସବୁ କିଛି ଖାଆନ୍ତିନି, କାଁ ଭାଁ ଖାଆନ୍ତି। ତାଙ୍କର ଇଆଡ଼େ ବେଶୀ ଚାଷ ଦେଖତେ ମାନେ ଗହମ, ରୁଟି ଖାଇବେ, ଦିନ ରାତି ରୁଟି। ଇଏ ହେଉଛି ମରୁଭୂମି ଅଞ୍ଚଳ ଭାଇ। କ'ଣ ଯାହା ହେଉଛି ତାଙ୍କର ଖାଉଛନ୍ତି। ଆମ କ୍ୟାଣ୍ଟିନ୍ରେ ବି ସେଇଆ ଦିଆଯାଉଛି। ଭାତ ଯଦି ଏତିକି ଦିନ ଭାତ ମଧ୍ୟ ଦିଆହେବ, ରୁଟି 4-5 ଖଣ୍ଡ ଦିଆଯିବ। ସଫିସିଏଣ୍ଟ ରୁଟି ଖା, ଭାତ ନାହିଁ। କ'ଣ କରିବା, ଯାହା ବାସ୍ ଏମିତି ଖାଇକି ଇଏ କରିତେ ମୁହଁ କାନ ସବୁ କଳା କାଠ ପଡ଼ିଗଲାଣି ଦେଖ। ଆଉ ଦାଢ଼ି ବି ଆମର କମ୍ପାନୀରେ ଦାଢ଼ି ବି ରଖିପାରିବୁନି, ହାତରେ କିଛି ପିନ୍ଧିପାରିବୁନି। ଏହା ତ ଦେଖ, ମାନେ ହାତରେ କିଛି ବି ନାହିଁ। ଏହା ଦେଇ ଦେଖ କିଛି ନାହିଁ, ଏ ହାତରେ ବି କିଛି ନାହିଁ। ଦେଖ, ଦାଢ଼ି ରଖିପାରିବୁନି, ନଖ ରଖିପାରିବୁନି। ନଖ ମାନେ ରଖିବାଟା ବି ଭଲ ନୁହେଁ, ସେଇଟା ଠିକ୍ ଅଛି। ମେଡ଼ିକାଲ୍ ପ୍ରଡ଼କ୍ଟ ତିଆରି ହେଉଛି ଯେହେତୁ, ମାନେ ସେଥିପାଇଁ କ'ଣ ସବୁ ତିଆରି କରୁଛେ ମୁଁ ନେକ୍ସଟ ଭିଡ଼ିଓରେ କହିବି। କାହିଁକିନା ଏ ଭିଡ଼ିଓରେ ମୋ ପାଖରେ ସେମିତି କିଛି ପାର୍ଟସ୍ ନାହିଁ, ତ ମୁଁ ଦେଖେଇକି ପୁରା ବୁଝେଇମି ହେଲା। ଆଉ ମାନେ ମେଡ଼ିକାଲ୍ ପ୍ରଡ଼କ୍ଟ ଆମେ ତିଆରି କରୁଛେ ସେଟା କେବଳ ମହାରାଷ୍ଟ୍ର ପାଇଁ, ଏଠିକା ପାଇଁ, ଓଡ଼ିଶାକୁ ଯାଏନି। କି ଓଡ଼ିଶା ମାନେ ଦୁସରା ଷ୍ଟେଟ୍କୁ, ମାନେ ଅଲଗା କଣ୍ଟ୍ରି ଷ୍ଟେଟ୍କୁ ବି ଯାଏନି। ସେ ପାର୍ଟ କେବଳ ହିଁ ମହାରାଷ୍ଟ୍ର, ମାନେ ଅଲଗା ଟାଇପ୍ର ଏପଟେ ସାଲାଇନ୍ ଛୁଞ୍ଚି ସବୁ ଅଛି, ସବୁ ରହୁଛି। ସେଇଟା ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ, କାହିଁକିନା ମୋ ପାଖରେ ସେମିତି ନାହିଁ। ତାପରେ ପ୍ରୋବ୍ଲେମ୍ ସବୁ ଏମିତି ରହୁଛି, ଫେସ୍ କରିବା ପାଇଁ ପଡ଼ୁଛି। କ'ଣ କରିବା। ସୋ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଖାଲି ଏମିତି କହିଥିଲି ଯେ ପ୍ରୋବ୍ଲେମ୍ କ'ଣ ହେବ, ସେଇଥିପାଇଁ ମୁଁ ମାନେ କ'ଣ ହେଉଛି ମୋ ସାଙ୍ଗରେ ପ୍ରୋବ୍ଲେମ୍ ଘଟୁଛି କ'ଣ ନାହିଁ ସେଇଟା ଜଣାଇବା ପାଇଁ ମୁଁ ଗୋଟେ ବ୍ଲଗ୍ଟା କରିଥିଲି ଆପଣମାନଙ୍କୁ। ତ ରହୁଛି ମୁଁ। ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲ୍ ମାନେ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।